ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଜଙ୍ଗଲରେ ଦୁଇଜଣ ପକ୍ଷୀ ରହୁଥିଲେ। ଦୁଇ ଜଣଙ୍କ ମଧ୍ୟରୁ ପ୍ରଥମ ପକ୍ଷୀଟି ନିଜକୁ ବହୁତ ଗର୍ବୀ ଭାବୁଥିଲା ଏବଂ ସେ ନିଜକୁ ବହୁତ ଚାଲାକ ବୋଲି ଭାବୁଥାଏ। ସେ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କୁ ହଇରାଣ କରୁଥାଏ। କିନ୍ତୁ ଦ୍ୱିତୀୟ ପକ୍ଷୀଟି ଶାନ୍ତ ସରଳ ଥାଏ, ସବୁ ପକ୍ଷୀଙ୍କୁ ସାହାଯ୍ୟ କରୁଥାଏ ଏବଂ ଜଙ୍ଗଲରେ ସବୁ ପକ୍ଷୀଙ୍କ ସହ ମିଶି ରହୁଥାଏ। ଜଙ୍ଗଲର ଅନ୍ୟ ପଶୁପକ୍ଷୀଙ୍କୁ ଦେଖି ପ୍ରଥମ ପକ୍ଷୀଟି ତାଙ୍କୁ ଉପହାସ କରୁଥାଏ, ହସୁଥାଏ, ତାଙ୍କର ଖାଦ୍ୟକୁ ସେ ଖାଇଦେଉଥାଏ, ଏଇଭଳି କରୁଥାଏ। ଦିନେ ଜଙ୍ଗଲରେ ବହୁତ ଜୋରସେ ବର୍ଷା ହେଲା ଓ ପବନ ଭାରି ଜୋରରେ ବହିଲା। ପ୍ରଥମ ପକ୍ଷୀଟି ଯାଇ ଗୋଟିଏ ବଡ଼ ଗଛ ଉପରେ ରହିଲା ଏବଂ ଦ୍ୱିତୀୟ ପକ୍ଷୀଟି ଯାଇ ଗୋଟିଏ ବୁଦା ମୂଳରେ ଗୋଟେ ଛୋଟ କୁଡ଼ିଆ କରି ସେଇ ବୁଦା ମୂଳରେ ଯାଇ ରହିଲା। ପବନରେ ବଡ଼ ଗଛଟି ଭାଙ୍ଗିଗଲା ଏବଂ ପ୍ରଥମ ପକ୍ଷୀଟି ମରିଗଲା, ଦ୍ୱିତୀୟ ପକ୍ଷୀଟି ବଞ୍ଚିଗଲା। ତ ଏଇ ଗଳ୍ପରୁ ଆମେ ନୀତି ଶିକ୍ଷା ପାଇଲେ କି ନିଜକୁ କେବେ ବେଶୀ ଚାଲାକ ଭାବିବା ଅନୁଚିତ।